ପାପମୋଚନୀ ଏକାଦଶୀ କଥା। ଚୈତ୍ର ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀକୁ ପାପମୋଚନୀ ଏକାଦଶୀ କୁହାଯାଏ। ଯେଉଁମାନେ ଏହି ଏକାଦଶୀ ଉପବାସ ପାଳନ କରନ୍ତି ସେମାନଙ୍କର ସମସ୍ତ ପାପ କ୍ଷମା ହୋଇଯାଏ। ଚୈତ୍ର ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀକୁ ପାପମୋଚନୀ ଏକାଦଶୀ କୁହାଯାଏ। ଏହି ବର୍ଷ 2026 ମାର୍ଚ୍ଚ ତାରିଖରେ ପାପମୋଚନୀ ଏକାଦଶୀ ବ୍ରତ ପାଳନ କରାଯିବ। ଯେଉଁମାନେ ଏହି ଏକାଦଶୀ ବ୍ରତ ପାଳନ କରନ୍ତି ସେମାନଙ୍କର ସମସ୍ତ ପାପ କ୍ଷମା ହୋଇଯାଏ। ମାର୍ଚ୍ଚ ମାସରେ ଦୁଇଟି ଏକାଦଶୀ ଅଛି। କୃଷ୍ଣ ପକ୍ଷ ସମୟରେ ପାପମୋଚନୀ ଏକାଦଶୀ ଏବଂ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ପକ୍ଷ ସମୟରେ କାମଦା ଏକାଦଶୀ। ଏଠାରେ ଆମେ ଆପଣଙ୍କୁ ପାପମୋଚନୀ ଏକାଦଶୀ ବିଷୟରେ କହୁଛୁ। ଆପଣ ଏଠାର ସମ୍ପୂର୍ଣ୍ଣ କାହାଣୀ ପଢ଼ିପାରିବେ। କୁହାଯାଏ ଯେ ଏହି ଏକାଦଶୀରେ ବ୍ରତ ରଖିବା ଦ୍ୱାରା ସବୁଠାରୁ ବଡ଼ ପାପ ମଧ୍ୟ ଦୂର ହୁଏ। ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଚୈତ୍ର ମାସର କୃଷ୍ଣ ପକ୍ଷର ଏକାଦଶୀ ବିଷୟରେ ପଚାରିଲେ ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଲେ, ମହାରାଜ, ଆଜି ମୁଁ ତୁମକୁ ପାପନାଶକାରୀ ଏକାଦଶୀର ତାତ୍ପର୍ଯ୍ୟ କହିବି, ଯାହା ବିଷୟରେ ମହର୍ଷି ଲୋମାସ ତୁମକୁ କହିଥିଲେ। ଯେତେବେଳେ ରାଜା ମାନ୍ଧାତା ଏହା ମାଗିଥିଲେ, ଏହା ବହୁତ ଦିନ ପୂର୍ବର କଥା। ଅପ୍ସରାମାନେ ଚୈତ୍ରରଥ ବନରେ ଗନ୍ଧର୍ବ ଝିଅମାନଙ୍କ ସହିତ ଗୀତ ଗାଇ ଖେଳୁଥିଲେ। ସେତେବେଳେ ମଜୁଘୋଷ ନାମକ ଏକ ଅପ୍ସରା ସେହି ଜଙ୍ଗଲରେ ରହୁଥିବା ଏବଂ ତପସ୍ୟା ଏବଂ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଋଷି ମେଧାବୀଙ୍କୁ ପ୍ରଲୋଭିତ କରିବାକୁ ଗଲେ। ଋଷିଙ୍କ ଭୟରେ ମଜୁଘୋଷ ଆଶ୍ରମଠାରୁ ଟିକିଏ ଦୂରରେ ଅଟକି ତାଙ୍କୁ ମୋହିତ କରିବାକୁ ଚେଷ୍ଟା କଲେ। ସୁନ୍ଦର ବୀଣା ବଜାଇ ସେ ସୁମଧୁର ଗୀତ ଗାଇବାକୁ ଲାଗିଲେ। ମହାନ ଋଷି ମେଧାବୀ ଘଟଣାକ୍ରମେ ଭ୍ରମଣ କରୁଥିଲେ ଏବଂ ସୁନ୍ଦରୀ ଅପ୍ସରାଙ୍କୁ ଏହିପରି ଗୀତ ଗାଉଥିବା ଦେଖି ମୋହିତ ହୋଇଗଲେ। ଋଷିଙ୍କୁ ଏହିପରି ଅବସ୍ଥାରେ ଦେଖି ମଜୁଘୋଷ ତାଙ୍କ ପାଖକୁ ଆସିଲେ ଏବଂ ତାଙ୍କୁ ଆଲିଙ୍ଗନ କରିବାକୁ ଲାଗିଲେ। ମେଧାବୀ ମଧ୍ୟ ତାଙ୍କ ସହିତ ଯାତ୍ରା କରିବାକୁ ଲାଗିଲେ। ଏହିପରି ଋଷିଙ୍କ ସହିତ ଅନେକ ଦିନ ବିତିଗଲା। ଅପ୍ସରା ସାଥିରେ ଉପଭୋଗ କରୁଥିଲେ। ଗୋଟିଏ ଦିନ ମଜୁଘୋଷ ତାଙ୍କର ସ୍ୱର୍ଗୀୟ ବାସସ୍ଥାନକୁ ଫେରିବା ବିଷୟରେ କହିଲେ। ସେ ଯିବା ସମୟରେ ସେ ମହାନ ଋଷି ମେଧାବୀଙ୍କୁ କହିଲେ, ଦୟାକରି ମୋତେ ମୋ ଦେଶକୁ ଫେରିଯିବାକୁ ଅନୁମତି ଦିଅନ୍ତୁ। ମେଧାବୀ କହିଲେ, ସକାଳ ପର୍ଯ୍ୟନ୍ତ ମୋ ସହିତ ରୁହ। ଅପ୍ସରା ଉତ୍ତର ଦେଲା, ମୁଁ ଜାଣିନାହିଁ କେତେ ସନ୍ଧ୍ୟା ଏବଂ ସକାଳ ବିତିଗଲାଣି। ମୁଁ ଏଠାରେ ଆଉ କେତେ ଦିନ ରହିବା ଉଚିତ। ମୁନି, ଦୟାକରି ମୋ ପ୍ରତି ଦୟା କରନ୍ତୁ ଏବଂ ବିତିଯାଇଥିବା ସମୟ ବିଷୟରେ ଚିନ୍ତା କରନ୍ତୁ। ଅପ୍ସରା କଥା ଶୁଣି ମେଧାବୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବିତିଯାଇଥିବା ସମୟ ଗଣନା କଲେ ଏବଂ ଅନୁଭବ କଲେ ଯେ ସେ ତାଙ୍କ ସହିତ 57 ବର୍ଷ ଧରି ରହିଆସିଛନ୍ତି। ସେ ତାଙ୍କର ତପସ୍ୟା ନଷ୍ଟ କରିଦେଇଛନ୍ତି ଜାଣିସାରି ମୁନି କ୍ରୋଧିତ ହୋଇଗଲେ। ସେ ତାଙ୍କୁ ଅଭିଶାପ ଦେଇ କହିଲେ, ପାପୀ, ତୁମେ ପିଶାଚୀ ହୁଅ। ମୁନିଙ୍କ ଅଭିଶାପରେ ଜଳି ସେ ତାଙ୍କ ପାଦତଳେ ପଡ଼ି ନିବେଦନ କଲେ, ଦୟାକରି ମୋତେ ରକ୍ଷା କର। ମୁଁ ତୁମ ସହିତ ଅନେକ ବର୍ଷ ବିତାଇଛି, ତେଣୁ ଦୟାକରି ମୋ ପ୍ରତି ଦୟା କର। ମୁନି କହିଲେ, ମୁଁ ତୁମକୁ ଅଭିଶାପରୁ ମୁକ୍ତି ପାଇବାର ଏକ ଉପାୟ କହିବି। ତୁମେ ମୋର ଗଭୀର ତପସ୍ୟା ନଷ୍ଟ କରିଛ। ଚୈତ୍ର ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଶୁଭ ଏକାଦଶୀକୁ ପାପମୋଚନୀ ଏକାଦଶୀ କୁହାଯାଏ। ଏହା ସମସ୍ତ ପାପ ନଷ୍ଟ କରେ ବୋଲି କୁହାଯାଏ। ଏହି ଦିନ ଉପବାସ ରଖିବା ଦ୍ୱାରା ତୁମର ପିଶାଚତ୍ୱ ଦୂର ହୋଇଯିବ। ଏହା କହି ମେଧାବୀ ତାଙ୍କ ପିତା ଋଷି ଚ୍ୟବନଙ୍କ ଆଶ୍ରମକୁ ଗଲେ। ତାଙ୍କୁ ଦେଖି ଚ୍ୟବନ ପଚାରିଲେ, ପୁତ୍ର, ତୁମେ କ'ଣ କରିଛ? ତୁମେ ତୁମର ପୁଣ୍ୟ ନଷ୍ଟ କରିଛ। ମେଧାବୀ ଉତ୍ତର ଦେଲେ, ପିତା, ମୁଁ ଏକ ଅପ୍ସରା ସହିତ ଯୌନ ସମ୍ପର୍କ ରଖିବାର ପାପ କରିଛି। ଦୟାକରି କିଛି ପ୍ରାୟଶ୍ଚିତ ପରାମର୍ଶ ଦିଅନ୍ତୁ, ଯାହା ମୋର ପାପକୁ ନଷ୍ଟ କରିବ। ଚ୍ୟବନ ଉତ୍ତର ଦେଲେ, ଚୈତ୍ର ମାସର କୃଷ୍ଣ ପକ୍ଷରେ ହେଉଥିବା ପାପମୋଚନୀ ଏକାଦଶୀର ଉପବାସ ପାଳନ କରିବା ଦ୍ୱାରା ମୋର ପାପ ନଷ୍ଟ ହୋଇଯିବ। ପିତାଙ୍କଠାରୁ ଏହା ଶୁଣି ମେଧାବୀ ଭକ୍ତି ସହିତ ସେହି ଉପବାସ ପାଳନ କରିଥିଲେ ଏବଂ ଏହି ଏକାଦଶୀ ଉପବାସ ଦ୍ୱାରା ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥିଲା ଏବଂ ସେ ପୁଣି ଥରେ ତପସ୍ୟା କରିବାକୁ ଗଲେ। ମଜୁଘୋଷ ମଧ୍ୟ ଏହି ଉପବାସ ପାଳନ କରିଥିଲେ। ପାପମୋଚନୀ ଉପବାସ ପାଳନ କରିବା ଯୋଗୁଁ ସେ ମଧ୍ୟ ଭୂତ ଗର୍ଭରୁ ମୁକ୍ତ ହୋଇଥିଲେ ଏବଂ ତାହାପରେ ଏକ ଅପ୍ସରା ହୋଇ ସ୍ୱର୍ଗକୁ ଯାଇଥିଲେ। ପାପମୋଚନୀ ଏକାଦଶୀ ଉପବାସ ପାଳନ କରୁଥିବା ଲୋକଙ୍କର ସମସ୍ତଙ୍କର ପାପ ନଷ୍ଟ ହୋଇଯାଏ। ଏହାକୁ ପଢ଼ିବା ଏବଂ ଶୁଣିବା ଦ୍ୱାରା ହଜାର ହଜାର ଗାଈ ଦାନ କରିବାର ପୁଣ୍ୟ ମିଳିଥାଏ। ଏହି ଉପବାସ ପାଳନ କରିବା ଦ୍ୱାରା ବ୍ରହ୍ମହତ୍ୟା, ସୁନାଚୋରି, ମଦ୍ୟପାନ ଭଳି ମହାପାପ ମଧ୍ୟ କ୍ଷୟ ହୁଏ। ଏହିପରି ଉପବାସ ଅତ୍ୟନ୍ତ ପୂର୍ଣ୍ଣ। ଏହି ଉପବାସ ଅତ୍ୟନ୍ତ ପୂର୍ଣ୍ଣ। ହେ ପ୍ରଭୁ କାଳିଆ ସାଆନ୍ତ, ହେ ଚକାନୟନ, ପତିତ ପାବନ, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ହୋଇଛି ପତିତ ପାବନ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।